ଆଜିର ରେସିପି ହେଉଛି ଗୋଟେ ସିମ୍ପଲ୍ ରେସିପି ଆଉ ଏହା ହେଲା ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ରେସିପି ଆଉ ସେଇଟା ହେଲା ସଜନା ଶାଗ ଭଜା, ଯାହାକି ପଖାଳ ଭାତ ସହ ଖାଇବା ପାଇଁ। ଆପଣ କେମିତି ସଜନା ଶାଗ ପ୍ରିପେୟାର କରିବେ, ତାହା ମୁଁ ଆପଣଙ୍କ ସହ ଆଜି ସେୟାର କରିବି। ପ୍ରଥମେ ସଜନା ଶାଗ ଭାଜିବା ପାଇଁ ଆପଣଙ୍କର ଯେତିକି ଶାଗ ଦରକାର, ସେତିକି ଆମାଉଣ୍ଟର ସଜନା ପତ୍ରକୁ କାଟିକି ରଖିବେ। 250 ଗ୍ରାମ କଖାରୁ କାଟି ରଖିବେ। 13ରୁ 15 କୋଲା ରସୁଣ ଛେଚି ରଖିବେ। ପ୍ରଥମେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇଦେବା। କଢ଼େଇ ଗରମ ହେଲା ପରେ ସେଥିରେ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ପକାଇବା। ତେଲ ଗରମ ହେଲା ପରେ ଗୋଟେ ଶୁଖିଲା ଲଙ୍କା ସେଥିରେ ଛିଣ୍ଡେଇ ପକାଇଦେବା। ଏବେ କିଛି ପଞ୍ଚୁ ଫୁଟଣ ପକାଇବା। ଏବେ ଛେଚି ରଖିଥିବା ରସୁଣ ଦେଇଦେବା। ରସୁଣ ଦେଇକି ତାକୁ ହାଲକା ଭାଜିଦେବା। ଏବେ ରସୁଣ ଦେଖନ୍ତୁ, ଟିକେ ଭାଜି ହେଇଯାଇଛି। ଏବେ କାଟି ରଖିଥିବା କଖାରୁ ସେଥିରେ ପକାଇଦେବା ଓ ତାକୁ କିଛି ଟାଇମ୍ ଭାଜି ହେବାକୁ ଛାଡ଼ିଦେବା। ସେଥିରେ କଖାରୁ ପକାଇଲା ବେଳେ ସେଥିରେ କିଛି ଲୁଣ ପକାଇଦେବେ, ସାମାନ୍ୟ ହଳଦୀ ଗୁଣ୍ଡ ପକାଇଦେବେ। ଏବେ ଦେଖନ୍ତୁ, କଖାରୁ ଭଲ ଭାବେ ଭାଜି ହେଇଯାଇଛି। ଏବେ ମୁଁ ସଜନା ପତ୍ରକୁ ଦେଇଦେଉଛି। ସଜନା ପତ୍ର ଦେଇକି ଏହାକୁ ଭଲ ଭାବେ ଗୋଳେଇ ଦେବେ। ଗୋଳେଇକି 2ରୁ 3 ମିନିଟ୍ ତାକୁ ଛାଡ଼ିଦେବା ଭାଜି ହେବା ପାଇଁ। ଏବେ ଦେଖନ୍ତୁ, ଆମ ସଜନା ଶାଗ ରେସିପି ରେଡ଼ି ହେଇଯାଇଛି। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଛାଡ଼ିବି, ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ଯାଇ ପହଞ୍ଚିଯିବ।